ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ମୁଇଁ ଅଗ୍ରିଆ ଭାଷାରେ ଆମର୍ ଭଏସ୍ ଓଭର୍ ନି ଦେବାର୍। ଆଜି ମୁଇଁ ସମ୍ବଲପୁରୀ ଲାଙ୍ଗୁଏଜ୍ରେ ଭଏସ୍ ଓଭର୍ ଦଉଛେଁ, କାଁଜେକି ସମସ୍ତେ ବୁଝିପାରବେ। ଆଉ ଆଜି ବହୁତ ଦିନ ପରେ, ଲଗାତାର 4-5 ଦିନ ବର୍ଷା ପରେ ଆଜି ଟିକେ ଖରା ଦଉଛେ। ତ ଦେଖ, କେତେ ମସ୍ତ ଲାଗୁଛେ ଯେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଉପରେ ଖରା ପଡ଼ୁଛେ। ତ କେତେ ମସ୍ତ ଲାଗୁଛେ, କେତେ ମସ୍ତ ଦିଶୁଛେ ନେଚର୍ ଯେ ତମେ ମାନେ ବି ଦେଖ, ଏନ୍ଜୟ କର। ତ ଆଜି ତୁମେମାନେ ଟିକେ ସୂର୍ଯ୍ୟ ଦେବତାର ଦର୍ଶନ କରି ପକାଅ। ଆଉ ଖରା ଦଉଥିଲା ବୋଲିକିରା କେତେ ସବୁ କପଡ଼ା ଲତା ମୁଇଁ ସକାଳୁ ଧୋଇ ସାରିଲିନ ଯେ ଦେଖ। ବହୁତ ଦିନର କପଡ଼ା ଲତା ଷ୍ଟୋର୍ ହେଇକରି ଥିଲା, 2-3 ଦିନର। ତ ଆଜି ମୁଇଁ ସବୁ ସଫା କରିଦେଇଛେ ୱାସିଂ ମେସିନ୍ରେ। ଆଉ ଇଟା ଆମର୍ ବାରିଆଡ଼େ ଏଟା ଆମେ ଚୁଲ୍ହା କରିଛୁଁ, ସେନେ ମୁଇଁ ଇଟା କ୍ଷୀର ଗରମ କରୁଥିଲି। ତ ଦେଖ, ନିଆଁ କେନ୍ତା ମସ୍ତ ଜଲୁଥିଲା। ଆଉ ଆଜି ଆମର୍ ଘରେ ବନବା ପୁଆଲ ଛତି। କାହାକେ କାହାକେ ପୁଆଲ ଛତି ଖାଇବାର୍କେ ଭଲ୍ ଲାଗ୍ସି ଯେ କମେଣ୍ଟରେ ସିଓର ବତାବ। ମତେ ତ ଭଲ୍ ଲାଗ୍ସି। ଇଟା ଆମର୍ ଘରର୍ ପୁଆଲ ଛତି ନୁହେଁ, ଆମେ ଘିନିକିରି ଆନିଥିଲୁ। ଆମର୍ ଘରେ ବି ପୁଆଲ ଅଛେ, ଲେକିନ୍ ଇ ବର୍ଷ ନିହା ଫୁଟେ। ତ ମୁଇଁ ଇନେ ମସଲା ରେଡ଼ି କରବାର୍ ଲାଗି ପିଆଜ, ଅଦା ଟିକେ, ରସୁଣ ଟିକେ ଆଉ ଜିରା ଟିକେ ବାହାର କରିଥିଲି। ଆଉ ଇନେ କର୍ଲା ଚିପ୍ସ କରବାର୍ ଲାଗି କର୍ଲା କାଟିକିରା, କର୍ଣ୍ଣଫ୍ଲୋର୍ ଟିକେ ଦେଇକିରା ମ୍ୟାରିନେଟ୍ କରିକିରା ରଖିଦେଇଥିଲି। ଆଉ ଫିର୍ ଇନେ କଢ଼େଇ ଗରମ କଲି। ମୋର୍ କଢ଼େଇକେ ଟିକେ ସମସ୍ତେ ଇଗ୍ନୋର୍ କରବ, ବହୁତ ପୁରୁଣା କଢ଼େଇ ଆଉ ଲୁହାର କଢ଼େଇ ଏ। କହେସନ୍ କି ଲୁହାର କଢ଼େଇରେ ଖାଇଲେ ଆଇରନ୍ ମିଲ୍ସି ଭଲ୍ ଏ କହିକିନା। ତ ମୁଇଁ ସବୁବେଲେ ଲୁହାର କଢ଼େଇ ୟୁଜ୍ କର୍ସିଁ। ଇନେ ତେଲ୍ ଟିକେ ଦେଇକିନା କଢ଼େଇରେ ଫାଷ୍ଟ ଆମେ ଛତିକେ ଟିକେ ଫ୍ରାଏ କରିଦେମା। ଟିକେ ଫ୍ରାଏ ହେଇଗଲା ପରେ ସେଥିରୁ ପାନି ବାହାରସି ନା, ଛତିରୁ ବହୁତ ପାନି ବାହାରସି। ତ ସେ ପାନିକେ ଆମକେ ଟିକେ ଶୁଖା ଶୁଖା କରବାର୍ ଅଛେ। ତ ମୁଇଁ ଇନେ ସବୁ ଛତିକେ ଦେଇଦେଲି। ବହୁତ କମ୍ ଛତି ଆନିଥିଲେ, ଅଧା କେଜି ନ ଆନିଥିଲେ। ଆଉ ଏଖେନ୍ ଛତି ତ ହେନ୍ତି ହିଁ ରେଟ୍ ଅଛେ, 200 କି 300 ଟଙ୍କା ସାୟଦ୍ କେଜି ଅଛେ। ତ ଅଧା କେଜି ଆମକେ ହେଇଯିବା, ତ ଅଧା କେଜି ହିଁ ନେଇକିରି ଆସିଥିଲେ। ତ ଇନେ ଛତିକେ ଦେଇଦେଲି, ନୁନ୍ ଟିକେ ବି ଦେଇଦେଲି ଆଉ ଇନେ ଟିକେ ଘାଣ୍ଟି ଦେବି। ତ ଏଥି ଦେଖ, ଧୀରେ ଧୀରେ କେନ୍ତା ପାନି ବାହାରି ବସିଲାନ ଯେ। ଛତିର ବହୁତ ସାରା ପାନି ବାହାରସି। ଯେନ୍ସି ବି ଛତି ହଉ, ସବୁଥି ପାନି ଅଂଶ ଥିସି ନା, ତ ବହୁତ ସାରା ପାନି ବାହାରସି। ଦେଖ, କେତେ ସାରା ପାନି ବାହାରି ଗଲାନ ଯେ। ଯେତ୍କି ଛତି ନିନ, ହେତ୍କି ପାନି ବାହାରି ଯାଇଛେ ଛତିନୁ। ଏଟା ମୁଇଁ ହଳଦୀ ଟିକେ ବି ଦେଇ ଦେଇଥିଲି ଆଉ ଛତିକେ ଟିକେ ଭାଜିଦେଲି। ଫିର୍ ମୁଇଁ ଇନେ ପିଆଜ ରେଡ଼ି କରିଦେଇଥିଲି କାଟିକିନା, ମସଲା ବି ବାଟି ଦେଇଥିଲି। ଫିର୍ ଆମେ ସେମ୍ କଢ଼େଇରେ ଛତିକେ ବାହାର କରିକିରା ଫେର୍ ସେମ୍ କଢ଼େଇରେ ଆଉ ଟିକେ ଆମେ ଅଏଲ୍ ପକାମା। ଆଉ ଦେଖ, ଗରମ ହେଇଗଲା। ଏଥିରେ ଆମେ ଏଖେନ୍ ଦେଇଦେମା, କାଟିଥିଲି ପିଆଜଟା ଦେଇଦେମା ଆଉ ଟିକେ ଭାଜମା, ଟିକେ ଯେନ୍ତାକି ଲାଲ୍ ଲାଲ୍ ହେବା। ସମସ୍ତେ ଅଲଗା ଅଲଗା ଟାଇପ୍ର ରାନ୍ଧସନ୍, କିନ୍ତୁ ଆମର୍ ଘରେ ଏନ୍ତାନ ପସନ୍ଦ କରସନ୍, ତ ମୁଇଁ ଏନ୍ତାନ ରାନ୍ଧସି। ଭାଜଲେ ବି ଭଲ୍ ଲାଗ୍ସି। ତ ଦେଖ, ପିଆଜ ଇନେ ଟିକେ ଲାଲ୍ ହେଇଯାଇଥିଲା। ଫିର୍ ଇନେ ମସଲାକେ ମୁଇଁ ଏଖେନ୍ ଢାଲିଦେଲି ଆଉ ଇତାକେ ଏଖେନ୍ ବହୁତ ସାରା ଫ୍ରାଏ କର୍ମା। ତ ହଳଦୀ ଟିକେ ବି ଦେଇଦେଲି। ଫିର୍ ସବୁକେ ମିକ୍ସ କରିଦେବି ଏଖେନ୍। ଦେଖ, ମୁଇଁ ଇନେ ହଳଦୀ, ମସଲା ସବୁକେ ଏଖେନ୍ ମିକ୍ସ କରି ଦଉଛେ। ସବୁନୁ ମେନ୍ ହେଲା ମସଲା କଷବାର୍ଟା ମେନ୍ ଏ। ମସଲା କଷବାର୍ତେ ଯେତ୍କି ଟାଇମ୍ ଦେବ, ହେତ୍କି ତରକାରୀଟା ଟେଷ୍ଟ ଲାଗ୍ସି। ଫିର୍ ଇନେ ଆମେ ଏଖେନ୍ ଢାପନି ଟିକେ ଢାପିଦେମା। ଫିର୍ ମୁଇଁ ଇନେ ଦେଇଦେଲି ଟିକେ ଜିରା ପାଉଡ଼ର୍, ଟିକେ ଗରମ ମସଲା ପାଉଡ଼ର୍ ଆଉ ଗୋଟେ ବଡ଼ ଟମାଟର୍ଟେ କାଟିକି ରଖିଥିଲି, ସେଟା ବି ଏଖେନ୍ ଦେଇଦେବି ଆଉ ସମସ୍ତଙ୍କି ଏଖେନ୍ ମୁଇଁ ମିକ୍ସ କରିଦେବି। ତ ଦେଖ, ମୁଇଁ କେନ୍ତା ମିକ୍ସ କରିଦେଲି ଯେ। ତ ଦେଖ, ଏଇଟା ଟମାଟର୍ ଆମର୍ ସଫ୍ଟ ହେଇଯାଇଥିଲାନ। ଆଉ ଟିକେ ଘାଣ୍ଟି ଦଉଛେ ଏଖେନ୍। ଶୁଖା ଭାଜଲେ ବି ଭଲ୍ ଲାଗ୍ସି, କିନ୍ତୁ ଆଜି କମ୍ ଥିଲା ବେଲେ ଭାବଲି କି ଏନ୍ତା ମସଲା ଦେଇକି କରିଦେସି ବୋଲିକି। ତ ମସଲା ବି ଆମର୍ ଟିକେ ଲାଲ୍ ଲାଲ୍ ହେଇ ବସଲାନ। ଆଉ ମୁଇଁ କଲର୍ ପାଉଡ଼ର୍ ୟୁଜ୍ ନି କରେଁ, ଦେହେଁ ଲାଗି ଭଲ୍ ନୁହେଁ, ତ ମୋତେ ମନା କରସନ୍ କଲର୍ ପାଉଡ଼ର୍ ଦେବାର୍ ଲାଗି। ଫିର୍ ମସଲା ଭାଜି ହେଲା ପରେ ମୁଇଁ ଇନେ ଛତିକେ ଦେଇଦେଲି ଆଉ ଯେନ୍ତାକି ଛତି ଆଉ ମସଲା ବି ମିକ୍ସ ହେଇଯିବା, ହେନ୍ତା ମୁଇଁ ଏଖେନ୍ ଘାଣ୍ଟି ଦେବି ଇନେ। ଲାଷ୍ଟନେ ମୁଇଁ ଦେଲି ଏଭରେଷ୍ଟ ମସଲା, ଚିକେନ୍ର ଏଭରେଷ୍ଟ ମସଲା, ଚିକେନ୍ ଏଭରେଷ୍ଟ ମସଲା ଦେଇଦେଲି। ଫିର୍ ସମସ୍ତଙ୍କୁ ଇନେ ଏଖେନ୍ ମିକ୍ସ କରିଦେଲି। ଛତି ମସଲା ସବୁ ଏଖେନ୍ ଇନେ ମିକ୍ସ ହେଇଯିବା ଟିକେ। ଫିର୍ ହାଲକା ଟିକେ ପାନି ଦେଇକିରା ଇନେ ମୁଇଁ ବାବୁ ଲାଗି ଅଲଗି ଦେଇଥିଲି, ସେ ମର୍ଚି ନି ଖାଏ, ତ ଇନେ ଆମର୍ ଲାଗି ଏଖେନ୍ ମୁଇଁ ମର୍ଚି ପାଉଡ଼ର୍ ଇନେ ଦଉଛେଁ। ତ ରେଡ଼ି ହେଇଗଲା ଆମର୍ ଛତି ତରକାରୀ। ବେଶୀ ଝୋଲ୍ ନି କରେଁ, ହାଲକା ହାଲକା ଚୁପଚୁପିଆ ଟାଇପ୍ର କରିଛେଁ। ଫିର୍ ଲାଷ୍ଟ ଇନେ ମୁଇଁ ଏଖେନ୍ ଦେଇଦେବି ଧନିଆ ପତର୍। ଆଉ ଧନିଆ ପତର୍ ଟିକେ ଦେଲେ ଯେନ୍ସି ବି ତରକାରୀର ହଉ, ଟେଷ୍ଟଟା ଦିଗୁନା ବଢ଼େଇ ଦେସି। ତ ରେଡ଼ି ହେଇଗଲା ଆମର୍ ଟେଷ୍ଟି ଟେଷ୍ଟି ପୁଆଲ୍ ଛତି ତରକାରୀ। ଏ ବଡ଼୍ ଟିଫିନ୍ରଟା ଆମର୍ ଏ ଆଉ ଛୋଟ୍ ଯେନ୍ ଗିନାଥି ଅଛେ ଯେ, ସେଟା ଆମର୍ ବାବୁର ଏ। ସେ ମର୍ଚି ନି ଖାଏ, ତ ମୁଇଁ ତାର୍ ଲାଗି ଅଲଗି ଦେଇଥିଲି। ଆଉ ଇଟା ଦେଖ, ଆମର୍ ବାରିଆଡ଼େ କେତେ ବଡ଼୍ କୁକୁଡ଼ାଟେ ଇଟା ବୁଲୁଥିସି ଯେ ସବୁବେଲେ। ତ ଦେଖ୍ବାର୍କେ ସୁନ୍ଦର୍ ଲାଗ୍ସି। ତ ମୁଇଁ ଗଲି ଏଖେନ୍ ଇଟା ଭିଡ଼ିଓ କରିକି, ତ ସେ ଡରେଇଟା ପଲଉଛେ। ଆଉ ଇଟା ଆମର୍ ବାରିଆଡ଼େ ଦୁଇଟା ମାଖନ୍ ଫୁଲ୍ ବି ଫୁଟିଥିଲା। ଦେଖ, କେତେ ସୁନ୍ଦର୍ ମାଖନ୍ ଫୁଲ୍ ଦୁଇଟା ବି ଫୁଟିଛେ। ତ ଇଟାକେ ମୁଇଁ ଏଖେନ୍ ତୁଲି ଆନ୍ବି ଆଉ ରାନ୍ଧ୍ବି। ତ ଏଇ ଭିତରେ କେତେ ଚାଟି ମାନେ ବି ଥିଲେ ଦେଖ। ଆଉ ମୁଇଁ ଇଟା ଦୁଇଟାକେ ତୁଲି ପକାଲି। ଆଉ ଆମର୍ ବାରିଆଡ଼େ ଡାଲିମ୍ ଗଛ୍ ବି ଅଛେ। ତ ଏଇନେ ଡାଲିମ୍ ଦୁଇଟା ବି, ଛୋଟ୍ ଛୋଟ୍ ଡାଲିମ୍ ଦୁଇଟା ବି ହେଇଥିଲା। ଆମର୍ ବାବୁ ଏଖେନ୍ ଇଟା ସ୍କୁଲ୍ନୁ ପଲେଇ ଆସ୍ଲା, ତାକେ ମୁଇଁ ଇଟା ଗଧେଇ ବୁଡ଼େଇ ଦେଇଥିଲି। ଆଉ ଆଚାର୍ ଟିକେ ବାଗିର୍ ଛତି ଆଉ ଟିକେ ବାଗିର୍ ମିକ୍ସଚର୍। ମୁଇଁ ଇଟା ଭିଡ଼ିଓ କର୍ବାର୍ ଲାଗି ଭୁଲି ଯାଇଥିଲି, ଅଧାନୁ ଭିଡ଼ିଓ କରିଛେଁ। ସେ ଆଁ ଫରିକିରା ଟିଭି ଦେଖି ଦେଖିକିନା ଖାଏସି ସବୁଦିନ୍। ଟିଭି ନି ଚଲାଲେ ତାର୍ ଖାନା ନି ଢୁକେ ପେଟ୍ ଭିତର୍କେ। ଫିର୍ ଇଟା ଆମର୍ ବାବୁ ଖାଇ ପିଇ ସାର୍ଲା ଆଉ ପୁରା ଇଟା ଶୁଇ ପଡ଼ିଛେ। ତ ଫେର୍ ଉଠ୍ଲା, ଟ୍ୟୁସନ୍ନୁ ଆଏଲା ଆଉ ଇଟା ଫେର୍ ପାଠ୍ ପଢ଼ୁଛେ ଘରେ। ତ ତାର୍ ମନ୍ ଥିଲେ ସେ ଭଲ୍ସେ ଏକ୍ଲା ଏକ୍ଲା ପଢ଼ି ଦେସି ଆଉ ତାର୍ ମନ୍ ନି ଥିଲେ ସେ ବହୁତ୍ ନାଟକ୍ କର୍ସି। ତ ଆଜି ତାର୍ ମନ୍ ଥିଲା, ହୋମୱାର୍କ ଥିଲା। ତାର୍ ବାପା ସିଆଡ଼େ ଇଟା ତାର୍ ଗ୍ରୀନ୍ ଡେ ଥିଲା, ତ ପ୍ରୋଜେକ୍ଟ କରି ଦଉଥିଲେ। ଦେଖ, ଇଟା ବନେଇଥିଲେ। ହୋପ୍ ତୁମକେ ମାନକେ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍